ନମସ୍କାର ବନ୍ଧୁମାନେ, ଆପଣ ଜାଣନ୍ତି କି ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଗୋଟିଏ ଏମିତି ଯୋଦ୍ଧା ଥିଲେ, ଯେ ମୃତ୍ୟୁକୁ ମଧ୍ୟ ଜିତିଥିଲେ? ସେହି ଯୋଦ୍ଧାଙ୍କ ନାମ ହେଉଛି ଅଶ୍ୱତ୍ଥାମା। ମହାଭାରତ ଯୁଗରେ ସେଇ ଭୟଙ୍କର ଅନ୍ଧାର ରାତିରେ, ଯେତେବେଳେ ପାଣ୍ଡବ ସେନା ଶିବିରରେ ସମସ୍ତେ ଗଭୀର ନିଦ୍ରାରେ ଥିଲେ, ସେହି ସମୟରେ ଅଶ୍ୱତ୍ଥାମା ଗୋଟିଏ ଏମିତି କାର୍ଯ୍ୟ କଲେ, ଯାହା ସମଗ୍ର ଇତିହାସକୁ କମ୍ପାଇ ଦେଲା। ସେହି ରାତିରେ ନିର୍ଦ୍ଦୋଷ ଉପପାଣ୍ଡବମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଯେତେବେଳେ ଶ୍ରୀକୃଷ୍ଣ ଏହି ଭୟଙ୍କର ସତ୍ୟ ଜାଣିଲେ, ତାଙ୍କର କ୍ରୋଧ ଭୟଙ୍କର ରୂପ ନେଲା। ଅର୍ଜୁନ ଅଶ୍ୱତ୍ଥାମାକୁ ଧରି ନେଇଗଲେ, ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଉପସ୍ଥିତ କଲେ। କିନ୍ତୁ ନିଜ ପ୍ରାଣ ବଞ୍ଚାଇବା ପାଇଁ ଅଶ୍ୱତ୍ଥାମା ତାଙ୍କର ଶେଷ ଅସ୍ତ୍ର ବ୍ରହ୍ମାସ୍ତ୍ର ବ୍ୟବହାର କରିଦେଲେ। ଶ୍ରୀକୃଷ୍ଣ କହିଲେ, "ଏହା ତୁମ ଜୀବନର ସବୁଠାରୁ ବଡ଼ ଅପରାଧ।" ତାପରେ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ଗୋଟିଏ ଭୟଙ୍କର ଅଭିଶାପ ଦେଲେ, "ତୁମେ କେବେ ମରିବ ନାହିଁ, କିନ୍ତୁ ମୃତ୍ୟୁଠାରୁ ବି ଅଧିକ ଯନ୍ତ୍ରଣାଦାୟକ ହେବ ଜୀବନ ତୁମର।" ତାଙ୍କ ଦିବ୍ୟ ମସ୍ତକରୁ ଦିବ୍ୟମଣି ଖସାଇ ନିଆଗଲା। ଏବେ ସେହି ମୁହୂର୍ତ୍ତରେ ଅଶ୍ୱତ୍ଥାମା ହୋଇଗଲେ ଅମର। କୁହାଯାଏ, ସେ ଆଜି ମଧ୍ୟ ଘନ ଜଙ୍ଗଲ, ପାହାଡ଼ ଏବଂ ଶୂନ୍ୟ ସ୍ଥାନ ଗୁଡ଼ିକରେ ଭ୍ରମଣ କରୁଛନ୍ତି। ତାଙ୍କ ଶରୀରରେ ଘାଅର ଆଜି ମଧ୍ୟ ରକ୍ତ ବହୁଥାଏ। କେତେକ ଲୋକ କହନ୍ତି, ସେ ମଧ୍ୟପ୍ରଦେଶ ଘନ ଜଙ୍ଗଲରେ ଦେଖାଯାଆନ୍ତି। କେହି କହନ୍ତି, ହିମାଳୟ ପାହାଡ଼ ତାଙ୍କର ପଦଚିହ୍ନ ମିଳିଛି। କିନ୍ତୁ ସତ୍ୟ କ'ଣ? ଅଶ୍ୱତ୍ଥାମା ସତରେ ଆଜି ମଧ୍ୟ ଜୀବିତ ଅଛନ୍ତି, ନା ଏହା କେବଳ ଗୋଟିଏ ପୌରାଣିକ ରହସ୍ୟ? ଏହି ପ୍ରଶ୍ନ ଆଜି ମଧ୍ୟ ଇତିହାସରେ ଓ ଧର୍ମ ମଧ୍ୟରେ ଅଧୁରା ହୋଇ ରହିଛି। ଆପଣଙ୍କ ମତ କ'ଣ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।